ଦେଇପାରିବ, ତମେ ମୋତେ ବାହା ହେଇପାରିବ, ତମ ଘର ଲୋକ ସାଇ ପଡ଼ିଶା ସମସ୍ତଙ୍କ କଥାକୁ ଖାତିର ନ କରି ମୋ ହାତ ଧରିପାରିବ, ତମ ବାପା ମାଙ୍କ ମନରେ ମୋ ପାଇଁ ଭଲ ପାଇବା ସୃଷ୍ଟି କରିପାରିବ, ଆଧୁନିକତାର ଆଳ ନେଇ ତମ ମୋ ଭିତରେ ଥିବା ଏ ଜାତି ନାମକ ପାଚେରୀକୁ ହଟେଇ ଦେଇପାରିବ? ହଁ ପାରିବ, ତମେ କିଛି ପାରିବନି। କଣ ଭାବୁଛ ତମେ, ବନ୍ଧୁରୁ ପ୍ରେମିକା ହେଲା ପରେ ପୁଣି ଥରେ ପ୍ରେମିକାରୁ ବନ୍ଧୁ ପାଲଟି ଯିବି? ମୋ ଆତ୍ମସମ୍ମାନର କଣ କିଛି ମୂଲ୍ୟ ନାହିଁ? ମୋ ଭାବନା, ମୋ ଭଲ ପାଇବାର କଣ କୌଣସି ଅର୍ଥ ନାହିଁ? ଆରେ ଯାଅ, ତମେ ତ ମନେ ମନେ ମୋ ଠାରୁ ଅଲଗା ହବା ପାଇଁ ନିଷ୍ପତ୍ତି ନେଇସାରିଛ ନା? ମୁଁ ତ ଠିକ ସେଇଆ କରୁଛି, ତମ ରାସ୍ତାର ସବୁ ବାଧାକୁ ମୁଁ ମୋ ନିଜ ହାତରେ ହଟେଇ ଦଉଛି। ଯଦି ପାଟି ଖୋଲିବି ନା, 10ଟା ଲୋକ ଆଉ 2ଟା ପରିବାର ଶାସ୍ତି ପାଇବାରୁ କେହି ବି ବଞ୍ଚେଇ ପାରିବେନି। ଆଉ ତମେ ମତେ ଧୋକାବାଜ କହୁଛ? ଆରେ ତମେ ବୁଝୁନ କାହିଁକି, ସେଇଥିପାଇଁ ତ ମୁଁ ସବୁଦିନ ପାଇଁ ନିରବ ହେଇଯିବାକୁ ଚାହେଁ। ଆଉ ଏଇଥିପାଇଁ ତମେ ଯଦି ମତେ ଧୋକାବାଜ କହୁଛ ନା, ସେ ଧୋକାବାଜରେ ମୁଁ ବହୁତ ଖୁସି। କଣ ଭାବୁଛ, ତାଙ୍କୁ ମୁଁ ଦୋଷ କାହିଁକି ଦଉନି? ଦୋଷ କଣ ତାଙ୍କର ଏଇଥିପାଇଁ ଯେ ସେ ଗୋଟେ ପୁଅ? ଆମେ ଝିଅମାନେ ତ ଆମର ସବୁ ଇଚ୍ଛା ସବୁ ସ୍ୱପ୍ନକୁ ତାଙ୍କ ଉପରେ ଲଦି ଦିଅନ୍ତି, ଯେ କି ତାଙ୍କ ଉପରେ କେତେ ଭାର। କେବେ ଥରେ ଭାବିଛନ୍ତି, ସେ ବି ତ ଗୋଟେ ପୁଅ, ତାଙ୍କ ମା ବାପାଙ୍କର ସବୁଠାରୁ ଗେଲା। ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ ତାଙ୍କ ମା ବାପାଙ୍କ ସ୍ୱପ୍ନ ପୂରଣ କରିବା, ତାଙ୍କ ମା ବାପାଙ୍କ ଇଚ୍ଛା ଅନୁସାରେ କାମ କରିବା? ତାହେଲେ ମୁଁ ତାଙ୍କ ଉପରେ ଦୋଷ କାହିଁକି ଲଦିଦେବି? ପ୍ରେମର ପରିଣତି କେବେ ବି ବିବାହ ହେଇନଥାଏ, ପ୍ରେମ ତ ମନ ସହିତ ହୋଇଥାଏ। ଏଥିରେ ଶରୀରର କ'ଣ ଆବଶ୍ୟକତା ରହିଛି? ଯେତେବେଳେ ଏଇଟା ତମେ ବୁଝିବ ନା, ସେତେବେଳେ ହୁଏତ ବୁଝିପାରିବ ପ୍ରକୃତରେ ପ୍ରେମର ସଂଜ୍ଞା କ'ଣ।